ଶୁଭ ସନ୍ଧ୍ୟା। ଓಂ ଜୟ ସଂସ୍କାର, ଓଂ ଜୟ ଗୁରୁଦେବ, ଓଂ ଜୟ ଶିବ ପରିବାରାୟ ନମୋ ନମଃ, ଓଂ ଜୟ ପଞ୍ଚମୁଖୀ ମହାବୀର ହନୁମାନ, ଓଂ ଜୟ ଜଗନ୍ନାଥ। ଅଦ୍ୟ ତା 29/3/2025 ଶନିବାର। ଆଜିର ମୁଖ୍ୟ ବିଷୟବସ୍ତୁ ଯିଏ ଯାହା କରୁଛି ତାହାରି ପାଇଁ। ବହୁ ବର୍ଷ ପୂର୍ବେ, ଆଜିକୁ ମିନିମମ୍ 40 ବର୍ଷ ପୂର୍ବେ, କଟକ ଚୌଦ୍ୱାରରେ ଜଣେ ଯୁବ ସନ୍ନ୍ୟାସୀ ଥିଲେ। ସେ ଘର ଛାଡ଼ି ପଳେଇ ଆସିଥିଲେ, ସାଂସାରିକ ନଥିଲେ। ସେ ତାଙ୍କ ମୁଖମଣ୍ଡଳରୁ ଗୋଟେ ଜ୍ୟୋତି ନିର୍ଗତ ହେଉଥିଲା। କିଛି ଦିନ ପରେ ସେ ଯୁବ ସନ୍ନ୍ୟାସୀଙ୍କର ପ୍ରଚାର, ବହୁଳ ପ୍ରଚାର ଆରମ୍ଭ ହୋଇଗଲା। ଲୋକମାନେ ଆସନ୍ତି ବିଭିନ୍ନ କାମନା ନେଇ, କିଏ ଚାକିରି ଉଦ୍ଦେଶ୍ୟରେ, କାହାର କୋର୍ଟ କଚେରୀ ମାମଲାରେ, କାହାର ବ୍ୟବସାୟ ଉଦ୍ଦେଶ୍ୟରେ ଆସନ୍ତି। କିନ୍ତୁ ସେ କାହା ପାଖରୁ ଗୋଟିଏ ଟଙ୍କା ନିଅନ୍ତି ନାହିଁ ବା କିଛି ଦିଅନ୍ତି ନାହିଁ। ସେ କେବଳ ପଦୁଟିଏ କଥା କୁହନ୍ତି, ଯିଏ ଯାହା କରୁଛି ତାହାରି ପାଇଁ। ଇତି ଅବସ୍ଥାରେ ବାବାଙ୍କର ନାମ ଯେତେବେଳେ ବହୁଳ ପ୍ରଚାର ହେଇଗଲା, ଜଣେ ସ୍ତ୍ରୀ ଲୋକ, ବିବାହିତା ମହିଳା, ତାଙ୍କର ବହୁ ବର୍ଷ ଧରି ପିଲା ହେଉନାହିଁ, ସନ୍ତାନ ହେଉନାହିଁ। ବହୁତ ଡାକ୍ତର ପରାମର୍ଶ ନେଲେଣି, ଦିଅ ଦେବତାଙ୍କ ପାଖକୁ ଗଲେ ମଧ୍ୟ କିଛି ସୁଫଳ ହେଉନାହିଁ। ଯେତେବେଳେ ବାବାଙ୍କର ନାମ ହେଇଗଲା ପ୍ରଚାର ଶୁଣି ସେ ବାବାଙ୍କ ପାଖକୁ ଗୋଟେ ଆଶା ନେଇ ଆସିଲା। କହିଲେ, ମୁଁ ସେ ବାବାଙ୍କ ପାଖକୁ ଯାଇ ବାବାଙ୍କୁ ଟିକେ ଗୁହାରି ଜଣାଇ ମୋର ଆଶା ହେଉଛି ବାବା ନିଶ୍ଚୟ କିଛି ପ୍ରତିକାର ବ୍ୟବସ୍ଥା କରାଇବେ। ବାବା ପାଖକୁ ଆସିଲେ, ବାବାଙ୍କ ପାଖରେ ସବୁ କଥା କହିଲେ, ମୋର ପିଲାପିଲି ହେଉନାହିଁ ବିଗତ ବହୁତ ବର୍ଷ ଧରି, ଦିଅ ଦେବତାଙ୍କ ପାଖକୁ ଯାଉଛି, ଡାକ୍ତରଙ୍କ ଟ୍ରିଟମେଣ୍ଟ ହେଉଛି, କିଛି ସୁଫଳ ମିଳୁନାହିଁ, ଆପଣ କିଛି ମୋତେ ଦିଅନ୍ତୁ ଚେରମୂଳି। ବାବା କହିଲେ, ବାବା କାହାକୁ କିଛି ଦିଅନ୍ତି ନାହିଁ ବା କିଛି ନିଅନ୍ତି ନାହିଁ। କହିଲେ, ଯିଏ ଯାହା କରୁଛି ତାହାରି ପାଇଁ। ଏଇ କଥା ଶୁଣି ସେଇ ଭଦ୍ରମହିଳା ବାବାଙ୍କ ଉପରେ ରାଗିଗଲା। ସେ ଯେଉଁ ଆଶା ନେଇ ଆସିଥିଲା, ସେତେବେଳକୁ କ'ଣ ହେଇଛି, ପୁରୁଣା କାଳର କଥା, ଆଜିକୁ ମିନିମମ୍ 30-40 ବର୍ଷ ତଳେ ଯେଉଁ ସମାଜ ଚାଲିଥିଲା, କୁସଂସ୍କାର ଭିତରେ ଚାଲିଥିଲା, ସତୀଦାହ ପ୍ରଥା ଚାଲିଥିଲା। ସେତେବେଳେ ଯେତେବେଳେ ପିଲାପିଲି ନ ହେଉଥିଲା, ସେତେବେଳେ ସ୍ତ୍ରୀ, ସେଇ ସ୍ତ୍ରୀ ଲୋକ, ଯେଉଁ ସ୍ତ୍ରୀ ଲୋକମାନଙ୍କର ପିଲା ହେଉନଥିଲା, ତାଙ୍କ ଲୋକ ବାଞ୍ଝ କହୁଥିଲେ, ଶାଶୁଘର ଲୋକ ବହୁତ ମାନସିକ, ଆର୍ଥିକ, ଶାରୀରିକ ଯନ୍ତ୍ରଣା ଦେଉଥିଲେ। ସେତେବେଳକୁ ସେ ଯନ୍ତ୍ରଣା ଭୋଗିଗଲାଣି। ସେ ବାବାଙ୍କ ପାଖକୁ ଯେଉଁ ଉଦ୍ଦେଶ୍ୟରେ ଆସିଥିଲା, ଯେତେବେଳେ ବାବା ଏଇ କଥା ଟିକେ କହିଦେଲେ, ଯିଏ ଯାହା କରୁଛି ତାହାରି ପାଇଁ, ବାବାଙ୍କ ଉପରେ ପ୍ରବଳ ରାଗିଗଲା। ସେ ମନେ ମନେ ଭାବିଲା, ଏ ବାବାଜୀ ହେଉଛି ଠକ ବାବାଜୀ, ଖଣ୍ଡିଆ ବାବାଜୀ, ଟାଉଟର ବାବାଜୀ, ସମସ୍ତଙ୍କୁ ଗୋଟିଏ କଥା କହୁଛି, ମିଛ କହୁଛି। ଆକୁ ଦିନେ ଆମ ଘରକୁ ନିମନ୍ତ୍ରିତ କରିବି ଭୋଜନ କରିବା ପାଇଁ, ତାକୁ ଦିନେ ପାନେ ଦେବି, ପିଠା କରିବି, ପିଠାର ବିଷ ମିଶାଇବି, ବାବାକୁ ଦେବି ଖାଇବା ପାଇଁ, ବାବା ଖାଇବେ, ମରିବେ, ଏ ଖଣ୍ଡିଆ ବାବାଜୀ ଏରିଆରୁ ହଟିବ। ବାବାଙ୍କୁ ଦିନେ ନିମନ୍ତ୍ରିତ କରିଛି, ବାବା ଯିବେ ବୋଲି ବି ସମ୍ମତି ଦେଇଛନ୍ତି। ବାବାଙ୍କର କାମ ଥିଲା ମୁଖ୍ୟ ଦିନଚର୍ଚ୍ଚା, ସକାଳୁ ଭୋର ଉଠନ୍ତି, ଶୌଚକର୍ମ ସାରନ୍ତି, ସାରିକି କ'ଣ ଯୋଗ ଧ୍ୟାନରେ ବସନ୍ତି। ଯୋଗ ଧ୍ୟାନ ସାରିଲା ପରେ 4ଟି ବା 5ଟି ଘରୁ ଭିକ୍ଷାବୃତ୍ତି କରନ୍ତି। ଭିକ୍ଷାବୃତ୍ତିରୁ ଯାହା ଆଣନ୍ତି ନିଜେ ରୋଷେଇ କରନ୍ତି। ରୋଷେଇ କରିଗଲା ପରେ ଗୃହ ଦେବତାଙ୍କୁ ସମର୍ପଣ କରନ୍ତି। କରିସାରିଲା ପରେ ନିଜେ ଭଜନ କରନ୍ତି। ଏହା ହେଲା ବାବାଙ୍କର ଦିନଚର୍ଚ୍ଚା। ଯେଉଁଦିନ ସେ ଭଦ୍ରମହିଳାଙ୍କୁ ନିମନ୍ତ୍ରିତ କରିଛନ୍ତି, ସେଦିନ ବାବା ଚତୁର୍ଥ ଘର ପରେ ପଞ୍ଚମ ଘର ଯେଉଁ ଭିକ୍ଷାବୃତ୍ତି କରୁଛନ୍ତି, ପାଳି ପଡ଼ିଲା, ସେଇ ପଞ୍ଚମ ଘରେ ସେଇ ଭକ୍ତ କହିଲେ ଯେ ବାବା, ଆପଣ ଆଜି ଦୁଇଟା ଆପଣଙ୍କର ଭଜନ କରିଦେଇଯିବେ। କହିଲେ, ହଉ ଠିକ୍ ଅଛି। ଭଜନ କରିଗଲେ। ଯେହେତୁ ସେ ଭଦ୍ରମହିଳାକୁ କଥା ଦେଇଛନ୍ତି, ତା ନିମନ୍ତ୍ରଣ ରଖିବା ପାଇଁ ସେ ପହଞ୍ଚିଲେ। ଏପଟେ ବାବାଙ୍କୁ ଯୋଜନା କରିଛି ପିଠା ଭିତରେ ବିଷ ମିଶାଇ ପ୍ଲାନିଂ କରିଛି ବାବୁ ଖାଇବାକୁ ଦେଇ ମାରିବା ପାଇଁ। ସେପଟେ ଅତିଭକ୍ତି ଚୋର ଲକ୍ଷଣ, ବାବା ଯେମିତି ପହଞ୍ଚିଗଲେ ତାଙ୍କ ଘରେ, ଗୋଡ଼ ତଳେ ପୁରା ଶୋଇପଡ଼ିଲେ। କି ଭାଗ୍ୟ ମୋର, ଆପଣଙ୍କ ପାଦ ଆଜି ଆପଣ ଆମ କୁଟୀରରେ ପଡ଼ିଲା। ବାବା କହିଲେ, ମାରେ, ମୁଁ ଜଣେ ଭକ୍ତ ଘରୁ ଭୋଜନ କରିଦେଇ ଆସିଛି, ତୁ ଯାହା ମୋ ପାଇଁ କରିଛୁ ମୋତେ ଦେଇଦେ, ମୁଁ ନେଇଯିବି ଆଶ୍ରମକୁ, କାଲି ଖାଇବି। ଏ ଭଦ୍ରମହିଳା ମନେ ମନେ ଭାବିଲା, ବାବା ସିନା ଆଜି ଖାଇଲେନି, ଏ ଖଣ୍ଡିଆ ବାବାଜୀ କାଲି ଖାଇବେ, କାଲି ମରିବେ। ବାବା ସେ କ'ଣ କଲା, 4ଟା ମଣ୍ଡା ପିଠା ଗୋଟେ କଦଳୀ ପତ୍ରରେ ମୁଡ଼ିକି ବାବାଙ୍କୁ ଦେଇଦେଲେ। ବାବା ନେଇଗଲେ ଆଶ୍ରମକୁ। ତା ପରଦିନ ଘଟଣା, ବାବା ସକାଳୁ ଉଠି ଶୌଚକର୍ମ ସାରି ଯୋଗ ଧ୍ୟାନରେ ବସିଛନ୍ତି। ବସିବା ଭିତରେ ଜଣେ ପୁରୁଷ ଲୋକ ଦୌଡ଼ି ଦୌଡ଼ି ଆସିଲେ, ବାବା ମୋତେ ବଞ୍ଚାନ୍ତୁ, ବାବା ମୋତେ ବଞ୍ଚାନ୍ତୁ। ଘଟଣା କ'ଣ? ତାଙ୍କ ପଛରେ କିଛି ଚୋର ଡାକୁ ଲାଗିଯାଇଛନ୍ତି। ସେ ଜାତିର ହେଉଛନ୍ତି ସୁନାରୀ, ଯେଉଁ ସୁନା ରୂପା ବେପାର ବ୍ୟବସାୟ କରନ୍ତି, ଗହଣା ଦୋକାନ କରନ୍ତି, ସେ ବଣିଆ ଜାତି। ବାବା କହିଲେ ଆଶ୍ରମ ଭିତରୁ କେହି ଆସିବେ ନାହିଁ, ତ ନିଶ୍ଚୟ। ତାପରେ ସେଇ ବ୍ୟକ୍ତି ଜଣକ କହିଲେ, ବାବା ମୋତେ ଟିକେ ପାଣି ଦେଲେ, ମୋତେ ଭୀଷଣ ଶୋଷ ଲାଗୁଛି। ବାବା କହିଲେ ଖାଲି ପାଣି କାହିଁ ପିଇବୁ, ଖାଲି ପେଟରେ କାହିଁ ପାଣି ପିଇବୁ? ଜଣେ ଭକ୍ତ ମୋତେ 4 ଗୋଟି ପିଠା ଦେଇଥିଲା, ତୁ 2 ଗୋଟି ପିଠା ଖାଇଦେ, ମୋ ପାଇଁ 2 ଗୋଟି ପିଠା ରଖିଦେ। ସେ କ'ଣ କଲା, ଯେଉଁ 4 ଗୋଟି ପିଠା ଥିଲା ଏଠୁ 2 ଗୋଟି ପିଠା ଖାଇଦେଲା, ତାପରେ ପାଣି ପିଇଦେଲା, ଆଉ 2 ଗୋଟି ପିଠା ବାବାଙ୍କ ପାଇଁ ରଖିଲା। ପାଣି ପିଇ ସାରିଲା ପରେ କିଛି ସମୟ ପରେ ସେଇ ବ୍ୟକ୍ତି ଜଣକ ବାବାଙ୍କୁ କହିଲା, ବାବା କାହିଁ ମୋ ମୁଣ୍ଡ ବୁଲଉଛି। ବାବା ଭାବିଲେ ତୁ ବୋଧେ ଖାଲି ପେଟରେ ଯେ ଦୌଡ଼ି ଦୌଡ଼ି ଆସିଲା ସେଥିପାଇଁ ବୋଧେ ମୁଣ୍ଡ ବୁଲେଇଥିବ, ଗୋଟେ କାମ କର, ଏଇଠି ଖଟିଆଟା ପଡ଼ିଛି, ତୁ ଟିକେ ରେଷ୍ଟ ନେଇଯା, ଭଲ ହେଲା ପରେ ତୁ ପଳେଇଯିବୁ, ମୁଁ ଯାଉଛି ଭିକ୍ଷାବୃତ୍ତି କରିବା ପାଇଁ। ବାବାଙ୍କ ପାଇଁ ଯେଉଁ 2ଟି ପିଠା ଥିଲା, ବାବା ବେଖିଆଲ ଖାଇନାହାନ୍ତି, ତରବରିଆ ଭାବରେ ଭିକ୍ଷାବୃତ୍ତି କରିବା ପାଇଁ ପଳେଇ ଯାଇଛନ୍ତି। ସନ୍ଧ୍ୟାବେଳେ ଯେତେବେଳେ ଭିକ୍ଷାବୃତ୍ତି କରି ଫେରନ୍ତି ଆଶ୍ରମକୁ, ଦେଖିଲେ ଆଶ୍ରମରେ ପୁଲିସ ଭର୍ତ୍ତି। କାରଣ କ'ଣ? ଯେଉଁ ବ୍ୟକ୍ତି ଜଣକ 2 ଗୋଟି ବିଷ ପିଠା ଖାଇଥିଲେ ସେ ବ୍ୟକ୍ତି ଜଣକ ମରିଯାଇଛନ୍ତି। ସାଧୁ ବାବା ପୋଲିସ ବାଲାକୁ ଦେଖି ଆଶ୍ଚର୍ଯ୍ୟ ହେଲେ। ପୋଲିସ ବାଲା ବାବାଙ୍କୁ ତ ଅବିଶ୍ୱାସ କରିବାର ନାହିଁ, ସେ ସାଧୁ ସନ୍ନ୍ୟାସ ଲୋକ, ମାୟାମୋହ ନାହିଁ। ବାବାକୁ ପଚାରିଲେ ପୋଲିସ ବାଲା, ଲୋକ ମଲା କେମିତି, ଘଟଣା କ'ଣ? ବାବା ଆମୂଳ ବନ୍ଦନା କରି କହିଲେ କେମିତି ଦୌଡ଼ିକି ଆସିଲା, କେମିତି ସେ ପିଠା ଦିଟା ଖାଇଲା। ବାବାଙ୍କ ପାଇଁ ଯେଉଁ 2ଟା ପିଠା ଥିଲା ସେ ପିଠା ମେଡ଼ିକାଲ ଟେଷ୍ଟ ହେଲା। ସେ ମେଡ଼ିକାଲ ଟେଷ୍ଟ ବାଲା କ'ଣ ବିଷ ମିଶିଛି। ଯେଉଁ ସ୍ତ୍ରୀ ଲୋକ ସେ ପିଠା ଦେଇଥିଲା ତାଙ୍କ ଭକ୍ତ, ତାने ନକଲି ଭକ୍ତ। ପୋଲିସ ବାଲା ବାବାଙ୍କୁ ଗାଡ଼ିରେ ବସି ସେଇ ସ୍ତ୍ରୀ ଲୋକ ମହିଳାଙ୍କ ପାଖକୁ ନେଇଗଲେ। ସେ ମହିଳା ସେ ପୋଲିସ ଗାଡ଼ି ଦେଖି ଭୟଭୀତ ହୋଇଗଲା। ପୋଲିସ ଯେତେବେଳେ ପଚାରିଲେ, ତୁମେ ବାବାଙ୍କୁ 4 ଗୋଟି ପିଠା ଦେଇଥିଲ ଖାଇବା ପାଇଁ? ନା ହଁ ଦେଇଥିଲି। ନା ସେଟା ବିଷ ମିଶେଇକି ଦେଇଥିଲ? ହଁ ନା ଦେଇଥିଲି। ନା କାହିଁକି ଦେଇଥିଲ? ନା ବାବାକୁ ମାରିବା ପାଇଁ। ନା ବାବା ଖଣ୍ଡିଆ ବାବା ଯେ ଗୋଟେ ଟାଉଟର କଥା କୁହନ୍ତି, ଯିଏ କୁହନ୍ତି ଯିଏ ଯାହା କରୁଛୁ ତାହାରି ପାଇଁ। ନା ତୁମେ ଦେଇଥିବା ପିଠା ବାବାଙ୍କୁ, ସେ ପିଠାରୁ ଜଣେ ଭଦ୍ର ବ୍ୟକ୍ତି ତୁମ ପିଠା ଖାଇ, ବିଷ ପିଠା ଖାଇ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ପୋଲିସ ବାଲା ଆରେଷ୍ଟ କରି ନେଇ ଆସିଲେ ଆଶ୍ରମକୁ। ଆଶ୍ରମକୁ ଆଶ୍ରମ ପାଖରେ ଯେତେବେଳେ ଓହ୍ଲେଇ ଦେଲେ ସେ ଭଦ୍ର ମହିଳାକୁ, ସେ ପୁରୁଷ ଲୋକର ମୁହଁ ଘୋଡ଼ା ହେଇଦେଲା। ଯାଇକି ଯେତେବେଳେ ମୁହଁ ଘୋଡ଼ା ଯାଇଥିବା ସମୟରେ ଯେଉଁ ମୁହଁ ଘୋଡ଼ା ହେଇଦେଲା, ତା ମୁହଁ ଉପରୁ ଲୁଗାଟା କାଢ଼ିଦେଲା ପରେ ସେ ଖଣ୍ଡେ ବାଟ ଛିଟକି ପଳେଇ ଆସିଲେ। ସେ ଭଦ୍ର ମହିଳା ଭ ଭ ହେଇ କାନ୍ଦିଲେ, କହିଲେ ମୁଁ ମୋ ସଂସାର ଉଚ୍ଛନ୍ନ ହେଇଗଲା, ମୁଁ ବିଧବା ହେଇଗଲି। ଯେଉଁ ପୁରୁଷ ଲୋକଟା ମୃତ୍ୟୁବରଣ କରିଥିଲେ ସେ ହେଉଛନ୍ତି ତାଙ୍କର ନିଜ ସ୍ୱାମୀ। ସେତିକି ବେଳେ ସେଇ ସନ୍ନ୍ୟାସୀ, ଯୁବ ସନ୍ନ୍ୟାସୀ କହୁଥାନ୍ତି, ଯିଏ ଯାହା କରୁଛି ତାହାରି ପାଇଁ, ପ୍ରକୃତିର ନିୟମ। ସେ ଦେଇଥିଲେ ବିଷ ପିଠା ମାରିବା ପାଇଁ ସାଧୁ ସନ୍ନ୍ୟାସୀକୁ, ମରିଲେ ତାଙ୍କ ସ୍ୱାମୀ। ରହିଲି, ଜୟ ଜଗନ୍ନାଥ।